ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି ଗଛକୁ ଦେଖିପାରୁଥିବେ। ଏହି ଗଛ ବର୍ଷା ଋତୁରେ, ଖରା ଋତୁରେ ପ୍ରଚୁର ପରିମାଣରେ ମିଳିଥାଏ। ତ ଆପଣମାନେ ଇଏ ଜଙ୍ଗଲରେ ଦେଖିବାକୁ ପାଇବେ, ପଡ଼ିଆରେ ମଧ୍ୟ ପାଇବେ। ତ ଆପଣମାନେ ଏହି ଗଛକୁ କିପରି ଚିହ୍ନି ପାରିବେ? ଆପଣମାନେ ଦେଖିପାରୁଥିବେ ଏଇ ଗଛକୁ। ଏଇ ଗଛର ଫୁଲ ଟିକେ ଗ୍ରୀନ୍ କଲର୍, ଯେପରିକି ଆପଣମାନେ ଜାଣିଥିବେ କୃଷ୍ଣ ଅପରାଜିତା, ସେଇଭଳିଆ ଫୁଲ ୟାର। ଏଇ ଫୁଲରୁ ମଧ୍ୟ ଚିହ୍ନି ପାରିବେ। ନଚେତ୍ ୟାର ଆପଣମାନେ ମଷ୍ଟି ଦେଲେ ଗୋଟେ ଗନ୍ଧ ବହୁତ ଜୋରରେ ବାହାରେ। ଦେଖିପାରୁଥିବେ, ମଷ୍ଟିକି ଶୁଙ୍ଘିଲେ ଆପଣମାନେ ଏହାର ଗନ୍ଧ ବାହାରିବ ସେଇ ଗଛରୁ, ସେଇଥିରୁ ଆପଣମାନେ ଜାଣିପାରିବେ। ତ ଆପଣମାନେ ୟାର ପତ୍ରକୁ ମଧ୍ୟ ଦେଖି ଚିହ୍ନି ପାରିବେ, ୟାର ପତ୍ରକୁ ଦେଖି ଚିହ୍ନି ପାରିବେ। ତ ଆପଣମାନେ ଏହି ଗଛ କ'ଣ କାମ ଦେଇଥାଏ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ୟା ବିଷୟରେ ଗୋଟେ ମେଡ଼ିସିନ୍ ଅଛି, ଆପଣମାନଙ୍କୁ କହିବି। ନିହାତି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେବେ ବି ଆପଣଙ୍କର ଦେହର କୌଣସି ଜାଗାରେ, ଗୋଡ଼ରେ ହେଉ, ହାତରେ ହେଉ ବା ଆଉଣ୍ଟିରେ ହେଉ ବା ପିଠିରେ ହେଉ ବା ଯେକୌଣସି ସାଇଡ଼୍ରେ ଦେଖିଥିବେ ଆପଣମାନେ ଯେଉଁ ଗୋଲା ଭଳି ହେଇଯାଇଥାଏ ମାଂସ ଭିତରେ ପିଣ୍ଡୁଳା, ଯେଉଁଟାକି ଆପଣମାନେ ଜାଣିନଥିବେ, ଟଙ୍କାମୁଣି ଭଳିଆ ହେଇଯାଇଥାଏ, ଫୁଲି ଯାଇଥାଏ, ଗଣ୍ଠି ଗଣ୍ଠି ହେଇଯାଇଥାଏ, ଟଙ୍କାମୁଣି ଆମେ କହିଥାଉ ସେଇଟାକୁ, ଗଣ୍ଠି ଗଣ୍ଠି ହେଇଯାଇଥାଏ, ତାକୁ ଆପଣମାନେ କିପରି ଏଇ ଗଛ ସାହାଯ୍ୟରେ ଆପଣମାନେ ଦୂର କରିପାରିବେ? ତ ଆପଣମାନେ ଏହି ଗଛକୁ ଦେଖି ନେଇଥାନ୍ତୁ। ଏଇ ଗଛକୁ ଆପଣମାନେ ମଷ୍ଟିଲେ ଏହାର ବାସ୍ନା ଦୁସରା ବାସେ। ତ ଆପଣମାନେ ଏଇ ଗଛର ନାଁ ପ୍ରଥମେ ଶୁଣି ନିଅନ୍ତୁ। ଏଇ ଗଛର ନାଁ ହେଉଛି ମାଲ ତୁଳସୀ। ତ ଆପଣମାନେ ୟାକୁ ସବୁ ଜାଗାରେ ଦେଖିବାକୁ ପାଇବେ। ତ ଆପଣମାନେ ୟାକୁ ୟୁଜ୍ କିପରି କରିବେ, ସେଇ ଗଣ୍ଠି ଗଣ୍ଠି ଯେଉଁ ହେଇଥାଏ ତାହା କିପରି ୟୁଜ୍ କରିବେ ସେଇ ସାହାଯ୍ୟରେ? ତ ଆପଣମାନେ ଏଇ ଗଛକୁ ଆପଣମାନେ ଦେଖିଲା ମାତ୍ରେ ସେଇ ଗଛର ପତ୍ର ଡାଳକୁ ଆପଣମାନେ ପୁରା ତୋଳିକି ଆଣି ପକାନ୍ତୁ 100 ଗ୍ରାମ ଖଣ୍ଡିଏ। ତ ଆପଣମାନେ ଆଣି ତାକୁ ଶିଳରେ ପୁରା ପାଲିସ କରି ବାଟି ନିଅନ୍ତୁ। ପାଲିସ କରି ବାଟି ନେଇ ଆପଣଙ୍କର ଯେଉଁ ଜାଗାରେ ଗଣ୍ଠି ଗଣ୍ଠି ହେଇଛି, ଆପଣମାନେ ଶୋଇଲା ଟାଇମ୍ରେ ରାତି ସେଇ ଗଣ୍ଠି ଗଣ୍ଠି ଜାଗାରେ ପାଲିସ କରି ବାଟି ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଗଣ୍ଠି, ଏଇଭଳିଆ 7-8 ଦିନ କରିବାକୁ ପଡ଼ିବ। ତ ଆପଣଙ୍କର ଗଣ୍ଠି ଧୀରେ ଧୀରେ ପୁରା ସମାନ ହେବାକୁ ଲାଗିବ। ତ ଆପଣମାନେ ଏଇ ପ୍ରିୟକୁ ମଧ୍ୟ ଟ୍ରାଏଲ୍ କରିପାରିବେ। ତ ଆପଣମାନେ ଏଇ ଗଛକୁ ଦେଖିକି ଆଣିବେ, ତ ଚିହ୍ନିକି। ତ ଆପଣମାନେ ଏଇ ମେଡ଼ିସିନଟିକୁ ଯିଏ ୟୁଜ୍ କରିଛି ତାକୁ ଆଗ ପଚାରିନେବେ, ତାପରେ ୟୁଜ୍ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।